ଖୋର୍ଦ୍ଧାରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ସ୍ଥାନୀୟ ବିଡିଏ କଲ୍ୟାଣ ମଣ୍ଡପରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 150ରୁ ଅଧିକ ସକ୍ରିୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କିଭଳି ଭାବରେ ସଦସ୍ୟତା କାର୍ଯ୍ୟକ୍ରମ କରାଯିବ ଏବଂ ଅଧିକ ସଂଖ୍ୟାରେ ନୂଆ ସଦସ୍ୟଙ୍କୁ ଦଳରେ ସାମିଲ କରାଯିବ ସେ ନେଇ ମନମୋହନ ସାମଲ ତାଙ୍କ ଅଭିଭାଷଣରେ କହିଥିଲେ। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହିତ ଜିଲ୍ଲାର ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଯେତେ ଲୋକ ବିଜେପିରେ ଚାହିଁବେ ସଦସ୍ୟ ହୋଇପାରିବେ, ତା'ର ସଂଖ୍ୟା କିଛି ନାହିଁ। ଅନଲିମିଟେଡ୍ ମେମ୍ବରସିପ୍ ଆମେ କରିବୁ, ସବୁ ଲୋକଙ୍କୁ ଆମେ ପହଞ୍ଚିବୁ, ଲୋକଙ୍କୁ ଆପ୍ରୋଚ୍ କରିବୁ, ସଦସ୍ୟ ପ୍ରାଥମିକ ସଦସ୍ୟ କରିବେ, ଆକ୍ଟିଭ୍ ସକ୍ରିୟ ସଦସ୍ୟ ଯେଉଁମାନେ ଆମର କ୍ରାଇଟେରିଆ ଫୁଲଫିଲ୍ କରିବେ ସେମାନେ ଆକ୍ଟିଭ୍ ମେମ୍ବର ହେବେ। ସମସ୍ତେ ଦିନରାତି ଲାଗିଛନ୍ତି, ସଦସ୍ୟତା ସମସ୍ତେ ଡୋର୍ ଟୁ ଡୋର୍ ପହଞ୍ଚିବା ଟାର୍ଗେଟ୍ରେ ଅଛନ୍ତି, ସମସ୍ତେ ପୁରା କରିବେ। ବିଶ୍ୱାସ ସରକାର ହୋଇଛି, ଲୋକ ଯେଉଁ ବିଶ୍ୱାସ ରଖି ଭୋଟ୍ ଦେଇଛନ୍ତି ସେ ସରକାରରେ ସବୁ କାମ କରିବା ହେଉଛି ଆମ ଦାୟିତ୍ୱ। ଯେଉଁ ଗତିରେ ମେମ୍ବର୍ସ ହେଉଛନ୍ତି ସମସ୍ତେ ବିଜେପି ଆଗ୍ରହ ଇଚ୍ଛା ବଢ଼ିଛି ଏବଂ ନିଶ୍ଚିତ ଭାବରେ ଆମେ ଲୋକଙ୍କର ଯେଉଁ ଅପେକ୍ଷା ଅଛି, ଲମ୍ବା ଅପେକ୍ଷା, ତାକୁ ପୁରା କରିବୁ।